କମଳିନୀ ପଣ୍ଡା ତାଙ୍କ ହୃଦୟରୁ ଆତ୍ମା ସମର୍ପଣ ଗୀତ ଗାଉଥିଲେ। ମୋ ଶରୀର ସହ ତୋ କମଳ ଚରଣେ କଲି ପ୍ରଭୁ ସମର୍ପଣ। ମୋର ବୋଲି ଆଉ ଜଗତେ ନାହିଁ ରେ, ତୁମେ ମୋ ପରାଣ ଧନ। ହେ ପଦ୍ମଲୋଚନ ଶ୍ରୀ ମଧୁସୂଦନ, ମୁଁ ଚାହେଁ ଦିଅ ଦର୍ଶନ। ହସ୍ତରେ ମୁରଳୀ ଅଙ୍ଗେ ପୀତାମ୍ବରୀ, ମଥାରେ ମୟୂର ତୁଳ। ତୋ କମଳ ଶରୀର ନୟନ ଯୁଗଳ, ମୋତେ ଲାଗୁଅଛି ଭଲ। ଭାଗ୍ୟ ଥିଲେ ମୁହିଁ ଦର୍ଶନ କରିବି, ଆଶରା ହାତ ପାଦ ମୋର। ରକ୍ଷା କର କଳା ଠାକୁର, ତୁମ୍ଭ ବିନୁ ଆଉ କେହି ନାହିଁ ମୋର। ଆହେ ପ୍ରଭୁ ମହାବାହୁ, ଦର୍ଶନ ଦିଅ ଚାହୁଁ ଚାହୁଁ। ତୋ କଳେ ହେଉ ମୋ ମରଣ, ମୋ ଆତ୍ମା କରେ ସମର୍ପଣ। ମୋ ଆତ୍ମା